ମହାକୁମ୍ଭ ଭାଇରାଲ ଝିଅ ମୋନାଲିସା। କ'ଣ ଆପଣ ଜାଣିଛନ୍ତି କି ମହାକୁମ୍ଭ ଭାଇରାଲ ଗାର୍ଲସ ମୋନାଲିସା ବିଷୟରେ? ସେ କେଉଁଠି ରୁହନ୍ତି ଏବଂ କେମିତି ସେ ରାତାରାତି ମହାକୁମ୍ଭରେ ଭାଇରାଲ ଗାର୍ଲସ ଭାବେ ଫେମସ୍ ଏବଂ ସେ ଭାଇରାଲ ହେବା ପରେ କେତେ ଟଙ୍କା ରୋଜଗାର କରିଛନ୍ତି ବୋଲି ଦାବି କରିଛନ୍ତି ପତ୍ରିକାମାନେ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଟିକେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ମୋନାଲିସା ଇନ୍ଦୋର ମହେଶ୍ୱରର ସ୍ଥାନରେ ବସବାସ କରୁଥିବା ଗୋଟେ ସାଧାରଣ ପରିବାର ଝିଅଟିଏ। ମୋନାଲିସା ପ୍ରୟାଗରାଜର ମହାକୁମ୍ଭରେ ମାଳ ବିକିବା କରିବା ପାଇଁ ତାଙ୍କ ପରିବାର ସହିତ ପ୍ରୟାଗରାଜରେ ଆସିଥିଲେ। ସେ ମହାକୁମ୍ଭ ପାଇଁ 50 ଜଣଙ୍କ ଏକ ଦଳ ସହିତ ପ୍ରୟାଗରାଜରେ ପହଞ୍ଚିଥିଲେ। ମୋନାଲିସାଙ୍କ ପରିବାର ସହିତ ରୁଦ୍ରାକ୍ଷ ଏବଂ କାନ୍ତିମାଳା ବିକ୍ରୟ କରନ୍ତି। ସେ ମହାକୁମ୍ଭରେ ମାଳ ବିକୁଥିଲେ, କିନ୍ତୁ ତାଙ୍କର ଫଟୋ ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ହୋଇଥିଲା ଯେ ଲୋକମାନେ ତାଙ୍କ ସୌନ୍ଦର୍ଯ୍ୟ ଏବଂ ଭାବପ୍ରବଣ ପ୍ରକାଶରେ ପାଗଳ ହୋଇଥିଲେ। ମହାକୁମ୍ଭରେ ସର୍ବଦା ଆଶ୍ଚର୍ଯ୍ୟଜନକ ଘଟଣା ଏବଂ କାହାଣୀର କେନ୍ଦ୍ର ହୋଇ ଆସିଅଛି। ମାଳ ବିକିବା ସମୟରେ ନିଜର ସୁନ୍ଦର ଆଖି ଏବଂ ନିର୍ଦ୍ଦେଶତା ପାଇଁ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଆସିଥିବା ମୋନାଲିସା ବଲିଉଡରେ ଧମାକା କରିବାକୁ ପ୍ରସ୍ତୁତ କରିଛନ୍ତି। ଚଳଚ୍ଚିତ୍ର ନିର୍ଦ୍ଦେଶକ ମନୋଜ ମିଶ୍ର ତାଙ୍କ ଆଗାମୀ ଚଳଚ୍ଚିତ୍ର ଡାଇରୀ ଅଫ୍ ମଣିପୁର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ମୋନାଲିସାଙ୍କୁ ସାଇନ୍ କରିଅଛନ୍ତି। ଏଥିପାଇଁ ମନୋଜ ମଧ୍ୟପ୍ରଦେଶର ମୋନାଲିସାଙ୍କ ଘରେ ପହଞ୍ଚିଥିଲେ ଏବଂ ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଅଛି, ଯେଉଁଥିରେ ମନୋଜ ଏବଂ ମୋନାଲିସା ଏକାଠି ଠିଆ ହୋଇ କଥାବାର୍ତ୍ତା କରୁଛନ୍ତି।